ଏখাନ 12 ବର୍ଷ ହେଇଗଲା ଆଉ ଏଠି ভেরি ভেরি গুড মর্নিং ফ্রেন্ডস। তো ফ্রেন্ডস ଏବେ 7:30 ବାଜିଛି। ଆମ ଘର ଧୂପ ସରି ଯାଇଥିଲା। ମୁଁ ମନ୍ଦିର ଆଗକୁ ଯାଇଥିଲି ଧୂପ ଆଣିବା ପାଇଁ। ତ ସେଠି ଦେଖିଲି ଆମ ନନା ଖୋଲିଛନ୍ତି ଆଉ ମୁଁ ନନା ପାଖକୁ ଗଲି ଆଉ ନନାଙ୍କର ବ୍ୟବହାର ଏତେ ସୁନ୍ଦର ଯାହାକି ମୁଁ ରହିପାରିଲିନି। ମୁଁ ନନା ସହିତ କିଛି କଥା ହେଲି ଆଉ ତାଙ୍କର ଦୋକାନର ସବୁ କିଛି ଆପଣମାନଙ୍କୁ ଦେଖାଇବା ପାଇଁ ଗୋଟେ ଛୋଟ ଭିଡ଼ିଓଟେ କଲି। ଆଉ ନନାଙ୍କ ପାଖରେ ବହୁତ ପ୍ରକାର ଜିନିଷ ଅଛି। ଖେଳନା ପାଖରୁ ଦୀପ ପାଖରୁ ସବୁ ପ୍ରକାର ଜିନିଷ ଅଛି ଆଉ ବହୁତ କମ୍ ରେଟ୍ରେ ବି ଏଠାରେ ପାଇପାରିବେ। ନନାଙ୍କ ଦୋକାନ ହେଉଛି ଜଗନ୍ନାଥ ମନ୍ଦିର ଏଣ୍ଟ୍ରି କରିବାର ଲେଫ୍ଟ ସାଇଡ଼୍ ମନ୍ଦିର ବାଡ଼କୁ ଲାଗିକି ଆଉ ପୁରା ରୋଡ଼ ସାଇଡ଼୍ରେ। ତ ଆସନ୍ତୁ ନନା ସହିତ କିଛି ମିଠା କଥା ହେବା ଆଉ ତାଙ୍କ ସହିତ ତାଙ୍କ ଦୋକାନ ବିଷୟର ତାଙ୍କର ଅନୁଭୂତି ବିଷୟର କିଛି ଜାଣିବା। ତ ଚାଲନ୍ତୁ ନନାଙ୍କ ସହିତ ପଦେ କଥା ହେବା। ନନା ଏଇଠି ବସିଛନ୍ତି। ନନା କେତେ ବର୍ଷ ହେଲା ଦୋକାନ ତୁମର ହେଲାନି ଆଉ କ'ଣ କ'ଣ ସୁବିଧା ମିଳେ? ଏখাନ 12 ବର୍ଷ ହେଇଗଲା ଆଉ ଏଠି ବାହାଘର ସଜ ପାଖରୁ ଠାକୁରଙ୍କର ପୂଜା ସାମଗ୍ରୀ ବାହାଘର ସଜ ଆଉ କେକ୍ ମାନେ ସବୁ ଯେ ଜିନିଷ ଖୋଜିବ ସବୁ ଜିନିଷ ସୁଲଭ ମୂଲ୍ୟରେ ପାଇପାରିବ। ଆଚ୍ଛା, ମାନେ ଆଭେଲେବୁଲ୍। ଆଚ୍ଛା, ତ ଏବେ ନନାଙ୍କ ସହିତ କିଛି ମିଠା କଥା ହୋଇଗଲେ ତାପରେ ଦୋକାନ ଭିତରକୁ ଟିକେ ବୁଲିଯିବା। ଦୋକାନ ଭିତରେ କ'ଣ କ'ଣ ଅଛି ତ ଚାଲନ୍ତୁ ଦୋକାନ ଭିତରକୁ ବୁଲି ଆସିବା। ତ ବହୁତ ସୁନ୍ଦର ସୁନ୍ଦର ଜଗନ୍ନାଥଙ୍କ ମୂର୍ତ୍ତି ଅଛି। ଭେରାଇଟି ଗିଫ୍ଟ ବି ଅଛି। ୱାଓ, ବହୁତ ସୁନ୍ଦର ଲାଗୁଛି ଶିବ ମୂର୍ତ୍ତିଟା। ମୋତେ ତ ବହୁତ ଖୁସି ଲାଗୁଛି ସବୁ ଜିନିଷ ଦେଖିକି। ତ ଆପଣମାନେ ଜଗନ୍ନାଥ ମନ୍ଦିର ଆସିଲେ ଥରେ ନିହାତି ନନାଙ୍କ ଦୋକାନରେ ଭେଟିଯିବେ। ରହୁଛି, ବାଏ ବାଏ।